ବୈଜ୍ଞାନିକ ମତାମତ କ'ଣ ରହିଛି ଏଇ ଶିବରାତ୍ରି ପାଳନର, ବା ଆମେ ବିଶେଷ ଭାବରେ ଉଜାଗର ରହିବାର ଏବଂ ଉପବାସ ପାଳନ କରିବାର? ଦେଖନ୍ତୁ, ବୈଜ୍ଞାନିକମାନେ ବହୁବାର କହିଛନ୍ତି ଯେ ଆମର ଉପବାସର କ'ଣ ରହିଛି ତାତ୍ପର୍ଯ୍ୟ। ମୁନି ଋଷିମାନେ ମଧ୍ୟ କହିଛନ୍ତି, ଶିବାନନ୍ଦ କୁହନ୍ତୁ, ରମଣ ମହର୍ଷି କୁହନ୍ତୁ, ସମସ୍ତେ ଆମେ ମଧ୍ୟ ଆମର ଯେତେବେଳେ ପାକସ୍ଥଳୀକି ଆମେ ଖାଦ୍ୟ ନେଉଛୁ, ଆମେ ସବୁବେଳେ ଯଦି ଆମର ଅଧା ଅଂଶ ବା ମ୍ୟାକ୍ସିମମ୍ 3/4 ଅଂଶ ଯଦି ଫାଙ୍କା ନ ରହେ ତାହେଲେ ହଜମ ହେଇପାରିବ ନାହିଁ। ଏବଂ ହଜମ ପ୍ରତିଦିନ ଆମେ କରୁଛେ, ସେତିକି ପ୍ରତିଦିନ କେବେ ପାକସ୍ଥଳୀ ଆପଣଙ୍କର ପୂର୍ଣ୍ଣ ହେବା ଉଚିତ ନୁହେଁ। ଯାହା ସକାଳେ ଯେତିକି ଖାଇବେ ତାଠୁ କମ୍ ଖାଇବେ ଖରାବେଳକୁ, ତାଠୁ ଆହୁରି କମ୍ ଖାଇବେ ରାତ୍ରିକୁ। ଇଏ ପ୍ରତିଦିନ ଆମ ଅଜାଣତରେ ବୈଜ୍ଞାନିକମାନେ କହିଛନ୍ତି ଉପବାସ କରି କରିକା ଯିବେ। ଏବଂ ଏଠି ମଧ୍ୟ ଆପଣଙ୍କର ପରମ୍ପରା ରହିଛି, ଶିବରାତ୍ରି ହଉ, ଏକାଦଶୀ ହଉ, ବଡ଼ ଏକାଦଶୀ ହଉ, ଉପବାସ କରିଲେ କ'ଣ ହେବ ନା, ଆପଣଙ୍କ ପାକସ୍ଥଳୀକୁ ବିଶ୍ରାମ ଲାଗିଲା, ବିଶ୍ରାମ ଲାଗିଲେ ଆପଣଙ୍କର ହଜମ ଶକ୍ତି ବଢ଼ିବ। ହଜମ ଶକ୍ତି ବଢ଼ିବା ଫଳରେ ଆପଣଙ୍କ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ଆପଣଙ୍କର ଆତ୍ମିକ ଚେତନାର ଗୋଟେ ଜାଗରଣ ହୋଇପାରିବ। ତେଣୁ ସେଇଭଳି ଭାବରେ ହିନ୍ଦୁ ସନାତନ ଧର୍ମ ପରମ୍ପରାରେ ଯାହା କିଛି ଆପଣଙ୍କର କାର୍ଯ୍ୟ ରଖାଯାଇଛି, କେଉଁଦିନ ଉପବାସରେ ରହୁଛନ୍ତି, କେଉଁଦିନ କେଉଁ ଖାଦ୍ୟ ଖାଉଛନ୍ତି, କେଉଁଦିନ ପିଠାପଣା ଖାଉଛନ୍ତି, କେଉଁଦିନ ନିରାମିଷ ଖାଉଛନ୍ତି, କେଉଁଦିନ ଆମିଷ ଖାଉଛନ୍ତି, ସେ ସବୁର ଗୋଟିଏ ଗୋଟିଏ ବୈଜ୍ଞାନିକ ରହସ୍ୟ ନିଶ୍ଚିତ ଭାବରେ ରହିଛି। ତେଣୁ ଏହାକୁ ମଧ୍ୟ ବୈଜ୍ଞାନିକମାନେ ପ୍ରତିପାଦନ କରିଛନ୍ତି। ତେଣୁ ଯେଉଁମାନେ ଶିବରାତ୍ରିରେ ଉପବାସ ରହିକରି ମହାଦୀପ ଉଠିଲା ପରେ କିଛି ଭୋଜନ କରିଥାନ୍ତି, ପ୍ରସାଦ ପାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଶରୀର ମନ ନିଶ୍ଚିତ ସୁସ୍ଥ ରହେ। ସମସ୍ତେ ଆଜ୍ଞା କ'ଣ ଉପବାସ କରିପାରିବେ? ଶୁଣନ୍ତୁ, ଆମେ ସମସ୍ତଙ୍କୁ କହୁନାହିଁ ଉପବାସ କରିବା ପାଇଁ। ଯେଉଁମାନେ ରୋଗୀ ରୋଗାକ୍ରାନ୍ତ ସେମାନେ କରନ୍ତୁ ନାହିଁ, ବୃଦ୍ଧ କରନ୍ତୁ ନାହିଁ, ଯେଉଁମାନେ ଶିଶୁ ସେମାନେ କରନ୍ତୁ ନାହିଁ, ସେମାନଙ୍କୁ ଦିଆଯାଉ, କିଛି କଥା ନାହିଁ, ସେମାନଙ୍କର ବିଭିନ୍ନ ପ୍ରକାରର। ତେଣୁ ଯେଉଁମାନେ ସୁସ୍ଥ ସବଳ, ଯେଉଁମାନେ ଯାଇପାରୁଛନ୍ତି, ଯେଉଁମାନେ କଣ୍ଟେନ୍ କରିପାରୁଛନ୍ତି ଏବଂ ଇଏ କରି, ତାହାର ଏକମାତ୍ର ଇଏ ହେଉଛି ଯେ ଆପଣ ବିଶ୍ରାମ ଦେବେ। ତେଣୁ ପାକସ୍ଥଳୀଟା ମଝିରେ ମଝିରେ 10-15 ଦିନରେ ଥରେ ଶିବ ଚତୁର୍ଦ୍ଦଶୀ ଜାଗ୍ରତ ନିଶ୍ଚିତ କରିବାର କଥା। ବଡ଼ ଏକାଦଶୀ ଯେତେବେଳେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଦେବୋତ୍ଥାନ ଏକାଦଶୀ, ଆମେ ନିଶ୍ଚିତ ଉପବାସ କରିବା କଥା। ତା ସହିତ ମଧ୍ୟ ପ୍ରତ୍ୟେକ ଏକାଦଶୀ ବା ସୋମବାର ଆମେ ଥରେ ଖାଇବା କଥା, ବେଶୀ ଖାଇବା କଥା ନୁହେଁ।